ମହାଶିବରାତ୍ରି ପାଳନ ଅବସରରେ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୂଳସ୍ଥିତ ଶ୍ରୀ ଲଦୁବାବା ମନ୍ଦିର ଓଡ଼ଗାଁ ଜାମୁପାଟଣା ବିଜେ ପଶ୍ଚିମାମୁଖୀ ଶିବ ବାବା ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କର ପୀଠ ବାହାଡ଼ା ଝୋଲାସ୍ଥିତ ବାବା ଫୁଲେଶ୍ୱରଙ୍କ ପୀଠ ସମେତ ଜିଲ୍ଲାର ସମସ୍ତ ଶୈବପୀଠମାନଙ୍କରେ ମହାଶିବରାତ୍ରି ବା ଜାଗର ଯାତ୍ରା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ମହାଶିବରାତ୍ରି ଉପଲକ୍ଷେ ଜିଲ୍ଲାର ଗାଁଠୁ ସହର ସମସ୍ତ ଶୈବପୀଠ ବା ଶିବ ମନ୍ଦିର ସବୁ ବିଭିନ୍ନ ରଙ୍ଗବେରଙ୍ଗରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଘଣ୍ଟ ଘଣ୍ଟି ଶବ୍ଦ ଓ ଧୂପ ଦୀପର ମହଲରେ ଏକ ଭାବାମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶୈବପୀଠମାନଙ୍କରେ ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକ ବ୍ରତଧାରୀମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନିଷ୍ଠା ଓ କାଷ୍ଠାର ସହ ଉପବାସରେ ରହି ନିଜର ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବ ମନ୍ଦିର ପରିସରରେ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ଜାଗର ଦୀପ ଜାଳିଥିଲେ। ବିଭିନ୍ନ ଶୈବପୀଠମାନଙ୍କରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପେଟ୍ରୋଲିଂ ଓ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।